ଏକ ସମୟରେ ମହାନ ସନ୍ଥ କବୀର ଦାସକୁ ମୁଗଲ ବାଦଶାହ ବନ୍ଦୀ କରିଦେଲେ। କିଛି ଲୋକ ବାଦଶାହଙ୍କୁ ଭଡ଼କାଇ ଦେଲେ କି କବୀର ଦାସ ଏକ ପଠାନ ହୋଇ କି ରାମନାମ ନେଉଛନ୍ତି। ମୁଗଲ ବାଦଶାହ କବୀର ଦାସଙ୍କୁ ଡାକିଲା, ଆଉ କ୍ରୋଧରେ ଆଦେଶ ଦେଲା ଓ କହିଲା କି ତୁ ରାମନାମ ଛାଡ଼ିଦେ ଓ ଆମ ଧର୍ମର ପ୍ରଚାର କର। କବୀର ଦାସ ଶାନ୍ତ ସ୍ୱରରେ କହିଲେ, ରାମ ମୋର ପ୍ରାଣ, ମୁଁ ଏହାକୁ କେବେ ଛାଡ଼ିପାରିବି ନାହିଁ। ବାଦଶାହ ଆଉ ଅଧିକ କ୍ରୋଧିତ ହେଲେ, ତୁମକୁ ମୋର ଆଦେଶ ମାନିବାକୁ ପଡ଼ିବ। କବୀର ଦାସ ଦୃଢ଼ତାରେ କହିଲେ, ମୁଁ ରାମନାମ ଛାଡ଼ିପାରିବି ନାହିଁ। ମୋ ଶରୀରକୁ ତୁମେ ଦଣ୍ଡ ଦେଇପାର, କିନ୍ତୁ ମୋର ଭକ୍ତିକୁ ନୁହେଁ। ଏହା ଶୁଣି ବାଦଶାହ ଆଦେଶ ଦେଲେ, ଏହାକୁ କି କବୀର ଦାସକୁ କାଠରେ ଜଳାଇ ଦିଆଯାଉ। କବୀର ଦାସକୁ ଶୁଖା କାଠ ଉପରେ ରଖିଦିଆଗଲା ଏବଂ କାଠକୁ ନିଆଁ ଲଗାଇ ଦିଆଗଲା। ସବୁ କାଠ ଜଳି କି ଖାର ହୋଇଗଲା, କିନ୍ତୁ କବୀର ଦାସର ଗୋଟେ ବାଲରେ ବି ନିଆଁ ଲାଗିଲା ନାହିଁ। ତାପରେ ବାଦଶାହ ପୁଣି ଥରେ ଆଦେଶ ଦେଲେ। ଏହା ଶୁଣି ବାଦଶାହ ଆଦେଶ ଦେଲେ, ଏହାକୁ ହାତୀ ଦ୍ୱାରା କୁଚଳି ଦିଅ। କବୀର ଦାସଙ୍କ ହାତ ବାନ୍ଧି ଦିଆଗଲା ଏବଂ ତାଙ୍କୁ ହାତୀ ଆଗରେ ବନ୍ଧି ଦିଆଗଲା। ସମସ୍ତ ଲୋକ ଭୟଭୀତ ଥିଲେ, କିନ୍ତୁ କବୀର ଦାସଙ୍କ ମୁହଁରେ ଥିଲା ଶାନ୍ତି। ଏକ ପାଗଳ ହାତୀକୁ ତାଙ୍କ ଦିଗରେ ଛାଡ଼ାଗଲା। ହାତୀ କ୍ରୋଧିତ ହୋଇ ତୀବ୍ର ଗତିରେ ତାଙ୍କ ପାଖକୁ ଆସୁଥିଲା। ସମସ୍ତେ ଭାବିଲେ, ଏବେ କବୀର ଦାସଙ୍କ ଶେଷ ନିଶ୍ଚିତ। କିନ୍ତୁ ହଠାତ୍ ହାତୀ ତାଙ୍କ ନିକଟକୁ ଆସି ଅଟକିଗଲା ଏବଂ ଡରି ପଛକୁ ଫେରିଗଲା। ବାଦଶାହ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହା କିପରି ସମ୍ଭବ? ସୈନିକମାନେ ଭୟରେ କମ୍ପିତ ସ୍ୱରରେ କହିଲେ, ମହାରାଜ, ଆମେ କବୀରଙ୍କ ପାଖରେ ଗୋଟିଏ ଭୟଙ୍କର ସିଂହ ଦେଖୁଛୁ। ବାଦଶାହ କହିଲା, ଏହା ଅସମ୍ଭବ, ତମେ ମିଛ କହୁଛ। ମୁଁ ନିଜେ ଏବେ ହାତୀ ଉପରେ ବସିବି। ଏହା କହି ରାଜା ନିଜେ ହାତୀ ଉପରେ ବସିଲା। ବାଦଶାହ ନିଜେ ଆଗକୁ ଗଲେ ଏବଂ ସେ ମଧ୍ୟ ସେହି ଦିବ୍ୟ ରୂପକୁ ଦେଖିଲେ। ସ୍ୱୟଂ ଭଗବାନ ନରସିଂହ କବୀର ଦାସକୁ ରକ୍ଷା କରିବା ପାଇଁ ଆସିଗଲେ। ସେ ରୂପ ଦେଖି ବାଦଶାହ ଭୟରେ ଥରଥର କମ୍ପିଗଲେ, ଆଉ କବୀର ଦାସକୁ ମୁକ୍ତ କରି ତାଙ୍କୁ ପ୍ରଣାମ କରିଲେ। ସେହିଦିନ ସମସ୍ତେ ବୁଝିଗଲେ, ସତ୍ୟ ଭକ୍ତିକୁ କେହି ହରାଇପାରେନି। ଏହି କାହାଣୀ ଆମକୁ ଶିଖାଏ, ଯେତେବେଳେ ଭକ୍ତି ସତ୍ୟ ହୁଏ, ଭୟ ଅନ୍ତର୍ଦ୍ଧାନ ହୋଇଯାଏ ଏବଂ ଯେଉଁଠି ଭକ୍ତି ଅଛି, ସେଠି ଭଗବାନ ନିଜେ ରକ୍ଷା କରନ୍ତି। अगर कोई मेरे भक्त से द्रोह करके उसका अमंगल अहित करना चाहे तो उसके कुल समेत नष्ट कर देता हूं। जो मेरे भक्तन दुख देवे कुल समेत देखो राम रोष पावक सो जरई।